ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଏବେ ଜଳଖିଆ ବନେଇବା। ତ ସକାଳୁ ସକାଳୁ ସବୁ ଜଲ୍ଦି ଜଲ୍ଦି କରିକି ଛୁଆକୁ ସ୍କୁଲ୍ ପଠେଇ ସାରିକି ପରିବାପତ୍ର ସବୁ କଟା ସରିଲାଣି। ଆଉ ଏବେ ଚାଲନ୍ତୁ ଭଜା ଭଜି ବସିବା, ତା'ର ତରକାରୀ ପତ୍ର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଟା, ହଳଦୀ, ଲଙ୍କା ଗୁଣ୍ଡ, ଆଉ ଲୁଣ ଦେଇଛି ମୁଁ। ଅଳ୍ପ ଟିକେ ଆଳୁ ଭଜା ବସେଇ ଦେଇଛି ପ୍ରଥମେ, ତାପରେ ଏପଟେ ଚାହା ବସେଇ ନେଇଛି। ଆଳୁ ଭଜା ମୁଁ ରେଡ଼ି ହେଇଗଲାଣି, ଏବେ ମୁଁ ତାୱା ବସେଇ ଦେଇକି ପରଟା ବନେଇ ନେବି। ପ୍ରଥମେ ଫଟାଫଟ ଆଗେ ପରଟା ବନେଇ ନେଉଛି। ପ୍ରଥମେ କିଛି ପରଟା ବେଲିକି ମୁଁ ରଖିଥିଲି, ଆଉ ତାପରେ ତାୱାରେ ଗୋଟେ ପରେ ଗୋଟେ ଭଲ ଭାବରେ ସେକି ନେଲି। ପରଟା ଆମର ରେଡ଼ି ହେଇଗଲାଣି। ଏବେ ମିଶିକି ଆମେ ପରଟା ଜଳଖିଆରେ ଖାଇ ନେଲୁ, ପରଟା ଭଜା ଆଉ ଚାହା। ତାପରେ ଆସିଲି ବୋଉଙ୍କର ଭଜା ଭଜା ପାଇଁ। ବୋଉ ତ ଆମର ଆଳୁ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ପରିବାରେ ଅଲଗା ଟିକେ ଭଜା ହୁଏ। ତ ମୁଁ ଏଠି ପ୍ରକାର ପରିବା ମିଶାଇକି ଅଳ୍ପ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ଭଜାଟା ବନେଇ ନେଇଛି। ତାପରେ ଏପଟେ ବୋଉଙ୍କର ଅଟା ଚକୁଳି ବସେଇ ନେଇଛି। ତରକାରୀରେ ଆଜି ମିଲ୍ ମେକର୍ ତରକାରୀ ହେବ, ତ ସେଥିପାଇଁ ମିଲ୍ ମେକର୍ ଗୁଡ଼ିକୁ ମୁଁ ଭଲ ଭାବରେ ପ୍ରଥମେ ଧୋଇଦେଇକି ତାପରେ ଟିକିଏ ପାଣିରେ ଫୁଟେଇବା ପାଇଁ ତାକୁ ରଖିଦେଇଛି। ଏମିତି କଲେ ମିଲ୍ ମେକର୍ ଗୁଡ଼ିକ ଭଲ ଭାବରେ ଟିକିଏ ନରମ ହୋଇଯାଏ, ଆମ ତରକାରୀ କଲେ ଭଲ ଭାବରେ ମସଲା ତା ଭିତରେ ଯାଏ, ଭଲ ତରକାରୀ ହୁଏ। ତାପରେ ଇଣ୍ଡକ୍ସନ୍ରେ ବସେଇ ନେଲି ଡାଲି, କିଛି ଆଳୁ ବି ମଧ୍ୟ ସେଥିରେ ପକେଇ ଦେଇଛି, ଏମିତି ଆଳୁ ସିଝିଗଲେ ତରକାରୀ ବି ୟୁଜ୍ ହେଇପାରିବ। ଏତିକି କରୁ କରୁ ଉଠିଯାଇଥିଲା ଝିଅ, ତ ଆସିକି ତାପରେ ଝିଅକୁ ଟିକିଏ ତା'ର ସକାଳ ଜଳଖିଆ ତାକୁ ଖୁଆଇଦେଲି। ତାପରେ ଏପଟେ ଆରମ୍ଭ ହୋଇଗଲା ଫଟାଫଟ କାମ। ଗୋଟେ ପଟେ ମୋର ତରକାରୀ ରେଡ଼ି ହୋଇଗଲାଣି, ମଝିରେ ମୁଁ ବସିଛି ସିଝା, ଆଉ ଗୋଟେ ପଟେ ଭାତ ବସିଛି, ଆଉ ଭଜା ବି ଆମର ସବୁ ରେଡ଼ି ହୋଇଛି। ଫାଇନାଲି ସବୁ ରୋଷେଇ ସରିଲାଣି, ଖାଲି ଭାତଟା ହେବ, ଖାଲି ଭାତ ବସ। ତ ଏଠି ଭାତ ଫୁଟି ଆସିଲାଣି, ଆଉ ଏବେ ଶାଗ ବି ମୁଁ ବନେଇକି ରେଡ଼ି କରିନେଇଛି, ଆଉ ଡାଲି ବି ଆମର ରେଡ଼ି ହୋଇଯାଇଛି। ଆଉ ଏଠି ତରକାରୀ, ଭଜା, ଆଉ ଛୁଆଙ୍କ ପାଇଁ ଅଳ୍ପ ଟିକେ ଆଳୁ ଭର୍ତ୍ତା କରିଦେଇଛି, ଆଉ ସିଝା ବି ଫୁଟେଇକି ରଖିଦେଇଛି। ଏବେ ଚାଲନ୍ତୁ ଯିବା ବାଡ଼ିରୁ ଟିକେ ଫ୍ରେସ୍ ଧଣିଆ ପତ୍ର ତୋଳିକି ନେଇକି ଆସିବା। ଆସିଛି ଏବେ ଧଣିଆ ପତ୍ର ତୋଳିକି ନେବି, ଆଉ ଧଣିଆ ପତ୍ର ଚଟଣି କରିବି, ହେଲା। ଚାଲନ୍ତୁ ଧଣିଆ ପତ୍ର ତୋଳିବା, ବାସ୍କେଟ ଫାସ୍କେଟ ଧରିକି ଆସିଛି ଧଣିଆ ପତ୍ର ତୋଳି ବୋଲି। ତ ଫାଇନାଲି ମୁଁ ଏତେ ସାରା ଧଣାପତ୍ର ତୋଳିକି ଧରିକି ପଳେଇ ଆସିଲି, ଆଉ ଏବେ ଯାଉଛି ଚଟଣି ବନେଇବି। ତ ପ୍ରଥମେ ଚଟଣି ବନେଇବା ପାଇଁ ପ୍ରଥମେ ଟିକେ ଜିରା, ଆଉ ଅଳ୍ପ ଟିକେ କଇଁଆ, ଆଉ ଦୁଇଟା କଞ୍ଚାଲଙ୍କା ଆଡ଼୍ କରିନେଇଛି। ତାପରେ ଧୋଇକି ରଖିଥିବା ଧଣିଆ ପତ୍ରକୁ ଭଲସେ ଆଡ଼୍ କରିନେଇଛି। ତାପରେ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଂ କରିନେବା। ଏ ଚଟଣିକୁ ଆପଣ ରୁଟି, ପରଟା କିମ୍ବା ସାଣ୍ଡୱିଚ୍ରେ ବି ଖାଇପାରିବେ, ଭାତରେ ଲଗେଇକି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ଚଟଣି ଆମର ରେଡ଼ି ହୋଇଗଲାଣି, ମୁଁ ଏଥିରେ ଲୁଣ ମିଶେଇନି, ପରେ ଲୁଣ ମିଶେଇବି, ମାନେ ଲୁଣ ମିଶେଇକି ନ ରଖିଲେ ଟିକିଏ ଅଧିକ ଦିନ ଫ୍ରେଶ୍ ରହେ। ତ ଦେଖନ୍ତୁ ଏବେ ରେଡ଼ି ହୋଇଗଲା, ଆପଣ ଯଦି ଖଟା କମ୍ ଲାଗେ ତ ଆଉ ଟିକେ କଇଁଆ ବି ଆଡ଼୍ କରିପାରିବେ। ତାପରେ ସରିଥିଲା ସମସ୍ତଙ୍କର ଲଞ୍ଚ, ସମସ୍ତେ ଏଠି ଖାଇପିଇ ସାରିଲେଣି। ଡିନର ପାଇଁ ମୁଁ ମଟର ବତୁରେଇକି ରଖିଥିଲି, ତ ଏବେ ମଟରକୁ ସିଝେଇନି ପ୍ରେସର୍ କୁକର୍ରେ। ଅଳ୍ପ ଆଳୁ ବି ମୁଁ ଏଥିରେ କାଟିକି ଆଡ଼୍ କରିନେଇଛି, ହଳଦୀ ଲୁଣ ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ସିଝେଇ ନେବି। ଦୌଡ଼ିକି ଚାଲିଛୁ ମାମା, ଏବେ କୁଆଡେ ଯିବା, ଦିଅ ମାମଲୁ ଇଲେ ମା ପଡ଼ିବୁ ଇଲେ ସିଆଡ଼େ ପୁଣି ବମାମାକୁ ଦେଇଦେବୁ, ଯା ହେଇଛି ବମାମାକୁ ଦେ, ଏଇଠି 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 ବମାମାକୁ ଦେଇଦେବୁ, ଯା ଏଇଠି ଯା ବମାମାକୁ ଦେଇଦେବୁ, ମୁଁ ଆଣିଛି ଗିଫ୍ଟ, ଯା ଧରି ଦୌଡ଼ିଛି ଜୋରିକୁ।
ତାପରେ ଛୁଆମାନଙ୍କୁ ଭୋକ ହେଇଥିଲା ତ କହିଲେ କ'ଣ ଖାଇବେ ବୋଲି ତ ଅଳ୍ପ ଟିକେ ବିରି ଥିଲା ମୁଁ ସେଥିରେ ଟିକେ ପିଆଜ ଲଙ୍କା ଆଉ ଜିରା ଟିକେ ପକାଇକି ବନେଇ ଦେଇଥିଲି ପିଆଜ ପିଠା ଏବେ ମଟର ବି ମୋର ଭଲ ଭାବରେ ସିଝିଗଲାଣି ମୁଁ ଏଠି ମସଲା ଗୋଟେ ପଟେ କଷି ନେଇଛି ଆଉ ଏଠି ଆଳୁ କାଟିକି ରଖିନେଇଛି ମସଲା ଭଲ ଭାବରେ ମସଲା ଗନ୍ଧ ଛାଡ଼ିଲା ପରେ ଏବେ ମୁଁ ଏଥିରେ ଆଳୁ ପକାଇ ଦେଇଛି ଆଳୁକୁ ଅଳ୍ପ ସମୟ ଏଥିରେ କଷି ନେବି ତାପରେ ଏଥିରେ ଆଡ଼୍ କରିବି ସିଝେଇକି ରଖିଥିବା ମଟରକୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି ଏ ସବୁକୁ ପ୍ରଥମେ ଏବେ ମୁଁ ପ୍ରେସର୍ କୁକର୍ରେ ଡାଲି ଦେଉଛି ଆଉ ଏକା ସାଙ୍ଗରେ ପ୍ରେସର୍ କୁକର୍ରେ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ରଖିଦେବି ଦେଖନ୍ତୁ ତରକାରୀ ଆମର ଭଲସେ ଫୁଟିଗଲେ ଆଉ ଟିକିଏ ପାଞ୍ଚିଆ ଦେଖାହେଉଛି ତ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ ଏହାକୁ ଫୁଟେଇନେବି ତା ଭିତରେ ମୁଁ ଟିକିଏ ଅଟା ଚକଟି ନେଉଛି ଅଟାରେ ଅଳ୍ପ ଟିକିଏ ଲୁଣ ପକାଇ ଅଟା ଚକଟିକି ରେଡ଼ି କରିନେଇଛି ଏବେ ମୁଁ ପରଟା କରିବି ବୋଲି ପ୍ରଥମେ ଗୋଳା କରିକି ରଖିନେଇଛି ଏବେ ପରଟା ବେଲିକି ରଖିନେବି ତାପରେ ସେକିବି ଏତେ ସାରା ପରଟା ବେଲିକି ମୁଁ ରେଡ଼ି କରିନେଇଛି ଏବେ ଗୋଟେ ପରେ ଗୋଟେ ଭଲ ଭାବରେ ତାକୁ ତେଲ ଦେଇକି ସେକିନେବି ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ସେମାନେ ଲାଇକ୍ ନିଶ୍ଚୟ କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ ପରଟା ହେଇଗଲାଣି ସବୁ ତାଙ୍କ ରେଡ଼ି ଆଉ ଏବେ ଗରମ ଗରମ ସମସ୍ତଙ୍କୁ ଦେଇସାରିଲେଣି ସମସ୍ତେ ଖାଇସାରିଲେଣି ଆଉ ଏବେ ଫାଇନାଲି ମୁଁ ବି ବସିକି ଖାଇନେବି ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ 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 କମେଣ୍ଟ କରି କହିବେ ଥ୍ୟାଙ୍କ ୟୁ ଫର୍ ୱାଚିଂ ବାଏ ବାଏ